এটা কোন জিনিসটা পরমেশ্বର ଭାଇ ଜାଣି ସେ ଜଣା ପାରୁନି। ପଡୁନି। ପୁରା କିରୋସିନ କଣ୍ଟା ଭଳିଆ ଦେଖାଯାଉଛି। ହଁ ଯେମିତି ଲୁହା ବାଡ଼ରେ କଣ୍ଟା ମରା ହେଇଛି ହେଁ ଲୁହା ରଡ଼ର। ତାକୁ ଟିକେ ହଲାଉ ନା ଦେଖିବା କ'ଣ କରୁଛି ସେ। ଏଇ এটা ଆକ୍ଚୁଆଲି ପୋକ ନା କି? ହଁ ମାର ନା। ଭାଇ ତୁ ଏଠି କି ପାଇଁ ଅଛୁ? ହଁ ୟୋ ବାପା କି ଯୋଉ এটা ଧରୁଛୁ ଦେଖବ ଦେଖୁଛ ଏ ଶଳା ଏ ବିଷାକ୍ତ ଜିନିଷଟା ମାର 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 ତାକୁ ଟିକେ ହଲାଉ ଟିକେ। ଏଟା ବିଷାକ୍ତ ଜିନିଷଟା ହେଇଥିବ। ଏଇଟା ଗୋଟେ ପୋକ କାଠ ପୋକ ପୁରା କାଠ ସହ ମିଶି ଯାଉଛି। ତାକୁ ତଳେ ଓହ୍ଲାଅ ନା ତଳେ ଓହ୍ଲେଇ ଦିଅ ତାକୁ ତାକୁ ତଳେ ଓହ୍ଲେଇ ଦିଅ। ଏଟାକୁ କେତେ ଯୋଉ ଧରିଛି ଦେଖ ନା ରୁହ ଏଟା ରୁହ ରୁହ ପୋକଟା ଏଟା ଶଳା ବହୁତ ଡେଞ୍ଜର ପୋକଟା। ଏ ଛାଡୁନି ହଲୁଛି ହାଁ ହଲୁଛୁ ଦେଖ ଟିକେ ବି ଛାଡ଼ୁନି। ଭାଇ ଚାଲୁଛି ଭାଇ ତା ଗୋଡ଼ ବି ଅଛି ହୋ। ତଳେ ରଖିଲ ଚାଲିଲା ନା ସେ ତଳେ ରଖ ସେଇଟା ପିଣ୍ଡି ରଖ ପିଣ୍ଡି ରଖ ସେ ପିଣ୍ଡିଟା ରଖ। ଧରୁଛୁ ବୋଧେ ଯେ ତା ମୁହଁ ଅଛି। ଦେଖିନଥିଲ ନା